ଏତେ ସବୁ ଡିପେଣ୍ଡେବଲ୍ ନମ୍ବର ଅଛି, ତା ଭିତରୁ ବି ଗୋଟେ ଡିପେଣ୍ଡେବଲ୍ ନମ୍ବର ହେଲା ସିକ୍ସ। ସିକ୍ସ ଗୋଟେ ଡୋମେଷ୍ଟିକ୍ ନମ୍ବର, କେୟାରିଂ, ଲଭିଂ, ହୋମ୍ ଓରିଏଣ୍ଟେଡ଼୍ ନମ୍ବର। ସିକ୍ସ ସବୁବେଳେ ତା ନିଜ ଲୋକମାନଙ୍କୁ ବହୁତ ଭଲ ପାଏ, ବା ଯେଉଁମାନଙ୍କୁ ସେ କେୟାର କରେ ତାଙ୍କ ପାଇଁ ସେ ଜାନ୍ ଦେବାକୁ ବି ରାଜି ଥାଏ। ତେଣୁ ବହୁତ କିଛି ସାକ୍ରିଫାଇସ୍ ସିକ୍ସକୁ କରିବାକୁ ପଡ଼େ। ସିକ୍ସ ହେଲା ଗୁଡ୍ ନର୍ଚରର, କେୟାର ଟେକର, ସେ ତୁମର ସମସ୍ତ ପ୍ରକାର ଦାୟିତ୍ୱ ନିଏ। ସିକ୍ସ ହେଲା ବ୍ୟୁଟିର ନମ୍ବର, ସିକ୍ୟୁରିଟିର ନମ୍ବର, କମ୍ଫର୍ଟର ନମ୍ବର, ଇଭେନ୍ ଏନ୍ଜୟ କରିବାର ବି ନମ୍ବର। ଏନ୍ଜୟ 5 ଭଳିଆ ଏନ୍ଜୟ ନୁହେଁ, ସିକ୍ସ ସବୁ ଜିନିଷକୁ ଉପଭୋଗ କରେ, ସବୁବେଳେ ଚେଷ୍ଟା କରେ ଯେ ତା ପାଖରେ ସବୁ ଜିନିଷ, ସବୁ ଦୁନିଆର ବ୍ୟୁଟିଫୁଲ୍ ଜିନିଷ ଯେଉଁଟାକି ତାକୁ କମ୍ଫର୍ଟ ଦିଏ, ଖୁସିରେ ରଖେ, ସେସବୁ ଜିନିଷର ସେ ବହୁତ ଡିଜାୟାର କରେ। ଯେମିତିକି ଉଦାହରଣ ସ୍ୱରୂପ ଭଲ ଘର, ଭଲ ଗାଡ଼ି, ଭଲ ପରିବେଶ, ଯେଉଁଠି ସେ ପରିବାର ସହିତ ସମୟ କାଟି ପାରୁଥିବ। ସିକ୍ସ ହେଲା ମଦରହୁଡ଼ର ନମ୍ବର, ଫାଦରହୁଡ଼ ବି ପ୍ୟାରେଣ୍ଟିଂର ନମ୍ବର ସିକ୍ସ।